ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ହୋଷ୍ଟ ଆର୍ ବି ସ୍ୱାଗତ କରୁଛି ଏକ ନିଆରା ଦୁନିଆକୁ, ଯେଉଁଠି ହୁଏତ ପରିରାଇଜର କାହାଣୀ ସହିତ ଆପଣଙ୍କର ପରିଚୟ ହୋଇନପାରେ, କିନ୍ତୁ ମାନ, ଅଭିମାନ, ସ୍ନେହ, ପ୍ରେମ, ସମ୍ପର୍କ ଭରା ଏହି ସତସତିକା ଦୁନିଆ ସହିତ ଆପଣମାନଙ୍କୁ ପରିଚିତ କରାଇବାର ଏକ ନିଛକ ପ୍ରୟାସ। ରାଗ ଛୋଟ ହେଉ କି ବଡ଼ ହେଉ, ସମସ୍ତେ ରାଗର ବଶବର୍ତ୍ତୀ। ଏମିତି ଏକ ଛୋଟ ପିଲାର କାହାଣୀ, ଯାହାକୁ ବହୁତ ଛୋଟ ଛୋଟ କଥାରେ ରାଗ ଲାଗେ। ପ୍ରତି କଥାରେ ସେ ରାଗିଯାଏ। ଯେତେବେଳେ ସେ ରାଗିଯାଏ, କେବେ ଏଇଟା ଦେଖେନି କି ଭାବେନି ମଧ୍ୟ କି ତା'ର ସାମ୍ନାରେ କିଏ ଅଛି। ଯାହା ତା'ର ମନରେ ଆସେ ସବୁ କହିଦିଏ ସାମ୍ନାବାଲାକୁ। କେବେ ତ କିଛି ଜିନିଷ ଯାହା ତା'ର ଆଗରେ ପଡ଼େ ତାକୁ ଉଠେଇ ତଳେ ଫୋପାଡ଼ି ଦିଏ ମଧ୍ୟ। ଏଥିରେ ତା'ର ବାପା ମା' ବହୁତ ଚିନ୍ତାରେ ରହୁଥିଲେ। ସେମାନେ ବୁଝିପାରୁନଥିଲେ ସେମାନଙ୍କୁ କ'ଣ କରିବାର ଅଛି। ସେମାନେ ଅଲଗା ଅଲଗା ପ୍ରକାରର ତରିକାରେ ପିଲାଟିକୁ ବୁଝାଇବାକୁ ଚେଷ୍ଟା ମଧ୍ୟ କରୁଥିଲେ, କିନ୍ତୁ ପିଲାଟି କିଛି ବି ବୁଝୁନଥିଲା କି ଶୁଣୁ ବି ନଥିଲା। ତ ଦିନେ ତା'ର ମା' ପିଲାଟିର ଟ୍ୟୁସନ୍ ଟିଚର୍ ସହିତ କଥା ହେଲେ, କାରଣ ଟ୍ୟୁସନ୍ ଟିଚର୍ ହିଁ ଜଣେ ଥିଲେ ଯାହାଙ୍କର କଥା ପିଲାଟି ଶୁଣୁଥିଲା। ତ ଟିଚର୍ ତା'ର ମାଆଙ୍କର ସବୁ କଥା ଶୁଣିଲେ ଆଉ କହିଲେ, ଆପଣ ଚିନ୍ତା କରନ୍ତୁନି, ଆଗାମୀ କିଛି ଦିନ ଭିତରେ ଏହି ପିଲାର ସବୁ ରାଗ ଶାନ୍ତ ହୋଇଯିବ। ତା'ର ମା' ତଥାପି କିଛି ବୁଝିପାରୁନଥିଲେ, କିନ୍ତୁ ଭାବିଲେ ଚେଷ୍ଟା କରିବାରେ କ'ଣ ଅଛି। ତ ସବୁଦିନ ଭଳି ସେଦିନ ବି ଟିଚର୍ ଆସିଲେ ଓ ପିଲାଟିକୁ କହିଲେ, ଆଜି ଆମେ ପାଠ ପଢ଼ିବାନି, ଆଜି ଆମେ ଖେଳିବା। ଏହା ଶୁଣି ପିଲାଟି ବହୁତ ଖୁସି ହୋଇଗଲା। ତ ଟିଚର୍ ସେଇ ପିଲାଟିକୁ ନେଇ ଘର ପଛ ପାଖରେ ଥିବା କାନ୍ଥ ପାଖରେ ଛିଡ଼ା ହୋଇଗଲେ ଆଉ କହିଲେ କି ଖେଳ ହେଉଛି ଏଇଆ କି ଯେତେବେଳେ ତୁମକୁ ରାଗ ଲାଗିବ, ବହୁତ ଜୋରରେ ରାଗ ଲାଗିବ, ତୁମକୁ ଗୋଟେ କଣ୍ଟା ନେବାର ଅଛି ଆଉ ତାକୁ ଏଇ କାନ୍ଥରେ ପୋତିବାର ଅଛି। ତାପରେ ପିଲାଟି ଟିଚର୍କୁ ପଚାରିଲା, ଏଥିରେ କ'ଣ ହେବ? ତ ଟିଚର୍ କହିଲେ, ଯେତେବେଳେ ଏଇ ଗେମ୍ ସରିଯିବ ଶେଷରେ ତୁମକୁ ଗୋଟେ ପ୍ରାଇଜ୍ ଦିଆଯିବ। ତା ପରଠୁ ପିଲାଟି ସେମିତି ସବୁ କାମ କଲା ଯାହା ତା'ର ଟିଚର୍ ତାଙ୍କୁ କହିଥିଲେ। ମାନେ ତାକୁ ଯେତେବେଳେ ବି ରାଗ ଲାଗୁଥିଲା ସେ ଗୋଟେ କଣ୍ଟା ନେଉଥିଲା ଆଉ ସେହି କାନ୍ଥରେ ପୋତି ଦେଉଥିଲା। ତ ଯେମିତିକି ପିଲାଟି ବହୁତ ଛୋଟ ଛୋଟ କଥାରେ ରାଗି ଯାଉଥିଲା, ତ ପ୍ରଥମ ଦିନରେ କାନ୍ଥରେ 10ରୁ ଅଧିକ କଣ୍ଟା ଲାଗିବାର ଦେଖିବାକୁ ମିଳିଲା। କିନ୍ତୁ ସେହି କଣ୍ଟା ସବୁତକୁ ପୋତିବା ଲାଗି କାନ୍ଥରେ ତାକୁ ପ୍ରତିଥର ପଛକୁ ଘରକୁ ଯାଇ କଣ୍ଟା ଆଣି କାନ୍ଥରେ ପିଟିବାକୁ ପଡ଼ୁଥିଲା। ତ ତା'ର ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା। ଭାବିଲା, ଯେତିକି ପରିଶ୍ରମ ମୋତେ କରିବାକୁ ପଡ଼ୁଛି ଏହି କଣ୍ଟା ପୋତିବାକୁ, ତାଠୁ ଢେର କମ୍ ପରିଶ୍ରମରେ ମୁଁ ମୋର ରାଗକୁ ନିୟନ୍ତ୍ରଣ କରିପାରିବି। ତ ଦେଖିବାକୁ ମିଳିଲା କି କାନ୍ଥରେ କଣ୍ଟାର ପରିମାଣ 10ରୁ 8, 6, 4, 3, ତାପରେ 2, ତାପରେ 1, ଏମିତି ହେଇ ଗୋଟେ ଦିନ ଆସିଲା ଯେଉଁଦିନ ତାକୁ ଥରେ ବି ରାଗ ଲାଗିଲାନି ଆଉ ଗୋଟେ ବି କଣ୍ଟା ସେଦିନ ସେହି କାନ୍ଥରେ ପୋତା ଯାଇନଥିଲା। ଏଥିରେ ପିଲାଟି ବହୁତ ଖୁସି ହୋଇଯାଇ ଟିଚର୍ଙ୍କୁ କହିଲା କି ମ୍ୟାଡ଼ାମ୍, ଆଜି ଗୋଟେ ବି କଣ୍ଟା କାନ୍ଥରେ ପୋତା ଯାଇନାହିଁ, କାରଣ ମୁଁ ଥରେ ବି ଆଜି ରାଗିନି। ତ ମ୍ୟାଡ଼ାମ୍ ତାକୁ ସାବାସି ଦେଲେ ଆଉ ତା ସହିତ ଯାଇ ସେଇ କାନ୍ଥ ପାଖରେ ଛିଡ଼ା ହୋଇଗଲେ। ଏବେ ମ୍ୟାଡ଼ାମ୍ ତାକୁ କହିଲେ କି ଖେଳ ଏବେ ବି ସରିନି, ଯେଉଁଦିନ ତୁମକୁ ଜମା ବି ରାଗ ଲାଗିବନି ସେହିଦିନ ଶେଷରେ ତୁମକୁ ଗୋଟେ କଣ୍ଟା ଏହି କାନ୍ଥରୁ ଉପାଡ଼ିବାର ଅଛି। ଯେହେତୁ କଣ୍ଟା ବହୁତ ଅଧିକ ଥିଲା, ତ ଗୋଟେ ମାସରୁ ଅଧିକ ସମୟ ଲାଗିଗଲା ସବୁତକ କଣ୍ଟା କାନ୍ଥରୁ ଉପାଡ଼ିବାକୁ। ଆଉ ଗୋଟେ ଦିନ ବି ଆସିଲା ଯେଉଁଦିନ ଗୋଟେ ବି କଣ୍ଟା ସେଇ କାନ୍ଥରେ ନଥିଲା। ତ ପିଲାଟି ବହୁତ ଖୁସି ହେଇଗଲା ଆଉ ଯାଇ ତା'ର ଟିଚର୍କୁ କହିଲା କି ଏବେ ଗୋଟେ ବି କଣ୍ଟା ସେ କାନ୍ଥରେ ନାହିଁ। ତ ଟିଚର୍ ପିଲାଟିକୁ ନେଇ ସେଇ କାନ୍ଥ ପାଖକୁ ଗଲେ ଆଉ ଦେଖିଲେ ଗୋଟେ ବି ନାହିଁ ସେଇ କାନ୍ଥରେ। ଆଉ ପିଲାଟିକୁ ତା'ର ଫେଭରେଟ୍ ଚକୋଲେଟ୍ ଗିଫ୍ଟ ଦେଲେ ଆଉ କହିଲେ କି ତୁମେ ଏହି ପ୍ରାଇଜ୍କୁ ଜିତି ଯାଇଛ। ପିଲାଟି ବହୁତ ଖୁସି ହେଇଗଲା। ତାପରେ ଟିଚର୍ ପିଲାଟିକୁ ପଚାରିଲେ, ତୁମେ ଏଇ କାନ୍ଥରେ କିଛି ଦେଖିପାରୁଛ କି? ତ ପିଲାଟି ଉତ୍ତର ଦେଲା, ନାହିଁ ମ୍ୟାଡ଼ାମ୍, କାନ୍ଥରେ ତ କିଛି ବି ନାହିଁ, ସବୁ କଣ୍ଟା ବାହାରି ଯାଇଛି। ତ ଟିଚର୍ କହିଲେ, ଆଉ ଥରେ ଧ୍ୟାନ ଦେଇକି ଦେଖ ତ, କାଳେ କିଛି ଦିଶିଯିବ। ତ ପିଲାଟି ଆଉ ଥରେ ଧ୍ୟାନପୂର୍ବକ ଦେଖି କହିଲା କି ମ୍ୟାଡ଼ାମ୍, ଯେଉଁ କଣ୍ଟା ସବୁକୁ ମୁଁ ପୋତିଥିଲି ତା'ର ଚିହ୍ନ ମୋତେ କାନ୍ଥରେ ଦେଖାଯାଉଛି। ତ ଟିଚର୍ କହିଲେ, ତୁମେ କାନ୍ଥରୁ କଣ୍ଟା ସବୁକୁ ତ କାଢ଼ିଦେଲ, କିନ୍ତୁ ଏଇ ଯେଉଁ ଚିହ୍ନ ସବୁ ରହିଗଲା ଏହାକୁ ତୁମେ ଭରି ପାରିବନି କି ଲିଭେଇ ବି ପାରିବନି। ଠିକ୍ ଏମିତି ହୁଏ ଯେତେବେଳେ ତୁମେ ତୁମ ବାପା ମାଆଙ୍କ ଉପରେ ରାଗିଥାଅ, ତାଙ୍କୁ କଷ୍ଟ ହୁଏ, ତାଙ୍କ ହୃଦୟରେ ଗଭୀର ଆଘାତ ଲାଗେ ଆଉ ସେଠି ଗୋଟେ ଚିହ୍ନ ରହିଯାଏ ଯାହାକୁ ତୁମେ ଯେତେ ଚେଷ୍ଟା କଲେ ବି ଲିଭେଇ ପାରିବନି। ଏମିତିକି ତା ଲାଗି ତୁମେ ଯେତେ ଥର କ୍ଷମା ମାଗିଲେ ମଧ୍ୟ ସେ ସ୍ଥାନ ପୂରଣ ହେଇପାରିବନି।